ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୁରୁଣାପାଣି ପଞ୍ଚାୟତର କଣ୍ଟାବଣି ସ୍କୁଲରେ ହୋଇଥିବା 272 ନମ୍ବର ବୁଥର ଇଭିଏମ୍ ମେସିନ୍ ଅଚଳ ହେବା ଯୋଗୁଁ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ମତଦାନ ବନ୍ଦ ରହିଥିଲା। ତେବେ ପ୍ରବଳ ରୌଦ୍ରତାପ ଯୋଗୁଁ ଭୋଟରମାନେ ସକାଳୁ ମତଦାନ ପାଇଁ ପ୍ରସ୍ତୁତ ଥିବାବେଳେ ଇଭିଏମ୍ ତ୍ରୁଟି ଯୋଗୁଁ ସାଧାରଣ ଭୋଟରଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପରେ ଏକ୍ସପର୍ଟ ଆସି ମେସିନ୍ ସଜାଡ଼ିବା ପରେ ଦିନ 10ଟାରୁ ଭୋଟରମାନେ ସ୍ୱାଭାବିକ ମତଦାନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ। 8ଟାରୁ ଆମେ ଏଠି ଭୋଟ ଦେବା ପାଇଁ ଠିଆ ହେଇଛୁ କଣ୍ଟାମଣି ବୁଥରେ। ଏପଟେ ତାଙ୍କୁ କହୁଛନ୍ତି ନା ମେସିନ୍ ଖରାପ ହେଇଛି, ଆଉ କିଏ କହୁଛନ୍ତି ନା ମେସିନ୍ ଠିକ୍ ହେଇଛି ବୋଲିକରି, ଆମେ କିଛି ଜାଣିପାରୁନୁ। ଆମର ସେପଟେ ଘରର ବହୁତ ଅସୁବିଧା ଅଛି, ତେଣୁକରି ଆମେ କେତେଟାରେ ଆଉ ଛିଡ଼ା ହେବୁ ଏଠି, ଆମେ କିଛି ବୁଝିପାରୁନୁ। ଆଉ ଆମ ପିଲା ହେଲେ ନହେଲେ କିଛି ନାହିଁ, ହେଲେ ଆମର ସେ ଗାଁ ପଟେ ଆମର ସେ ହସ୍ପିଟାଲରେ ଫୋନ୍ କଲେ ଯେ ନ ଆଉ ପେସେଣ୍ଟ ଅଛନ୍ତି ବୋଲି ହସ୍ପିଟାଲ ଯାଇତେ ହେବ, ତେଣୁକରି ଆମେ ଆଉ କେତେବେଳେ ଛିଡ଼ା ହେବୁ। ତେଣୁ କହିଲେ ନାଇଁ ମେସିନ୍ ଓକେ ହେଲା ବୋଲିକରି ଆମେ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହେବୁ, ନହେଲେ ଆମେ ଆମ ସ୍କୁଲରେ କବାଡ଼ି ଝଗଡ଼ା ସବୁ ବନ୍ଦ କରିଦେବୁ ଆଉ ଆଜି ଭୋଟ ବର୍ଜନ କରିଦେବୁ।